ହ୍ୟାଲୋ, ହାଏ, ନମସ୍କାର, ହାପି ନ୍ୟୁ ଇୟର୍। ମୁଁ ବାହାରିଲି ପୁରୀ। ଆପଣ ଦେଖୁଥିବେ କେତେ କୁହୁଡ଼ି ହେଇଛି ରୋଡ଼ରେ, କିଛି ଦେଖାଯାଉନି। ଭୋକରେ କିଛି ଖାଇନଥିଲି। ଆସିକି ମଉସାଙ୍କ ପାଖରେ ପହଞ୍ଚିଲି। ମଉସାଙ୍କୁ ପଚାରିଲି, ମଉସା, ଇଟିଲି ତରକାରୀ ଅଛି? ନା, ହଁ ଅଛି। ମୁଁ କହିଲି, କେତେ ଟଙ୍କା? ମଉସା କହିଲେ 30 ଟଙ୍କା। ମୁଁ କହିଲି, 30 ଟଙ୍କା କ'ଣ, ନ୍ୟୁ ବର୍ଷରେ କିଛି ଅଫର୍ ନାହିଁ? ମଉସା କହିଲେ, ତୁମେ 30 ଟଙ୍କା ଦେଇକି ମୋଠୁ ଖାଅ, ତାପରେ ଦେଖିବ ତୁମକୁ ଓଡ଼ିଶାରେ ଏମିତିଆ ଇଟିଲି ତରକାରୀ କେହି ଦେଇନଥିବେ। ମୁଁ କହିଲି, ହଉ ଦିଅ, ଦେଖିବା ତୁମର କେମିତିଆ ଇଟିଲି ତରକାରୀ। ମଉସା କ'ଣ ସେଉ ଫେଉ ତାଙ୍କର ଘୁଗୁନି ଫୁଗୁନି ମାରିଦେଲେ, କହିଲେ, ନିଅ ଖାଅ। ମୁଁ କହିଲି, ହଉ ଦିଅ। ତାପରେ ଭଲ ଟେଷ୍ଟ ବି ହେଇଥିଲା ମଉସାଙ୍କର। ତାପରେ ଆମେ ବାହାରିଲୁ ପୁରୀ। ଟିକେ ଖରା ମାରିଲା, ଟିକେ ଭଲ ଲାଗିଲା। ଆପଣ ଦେଖୁଥିବେ ପୁରୀରେ କେତେ ଭିଡ଼ ସେଦିନ ଥିଲା ଆଉ ପ୍ରବଳ ଲୋକ। ମନ୍ଦିର ଭିତରକୁ ପଶିଗଲୁ ଆମେ। 3ଟା ହେଇଗଲା ଦର୍ଶନ କରିକି ଆସିଲା ବେଳକୁ। ତାପରେ ସି ବିଚ୍କୁ ଟିକେ ଆସିଲି। ତାପରେ ଏଇଠି ବସିକି ଦେଖୁଥିଲି। ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ସାଧାରଣ ଲୋକମାନଙ୍କର କଷ୍ଟ କେବେ ସରୁନି। ନିଜ ଜୀବନକୁ ପାଣି ଲଗେଇ ସେ ଯେତେ କଷ୍ଟ ହେଲେ ବି ସବୁ କାମ କରୁଛନ୍ତି। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ରହିଲି, ନମସ୍କାର।